ମହାନଦୀରେ ଆସୁଛି ବଡ଼ ବନ୍ୟା, ତାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେଉଁଭଳି ଭାବରେ ହୀରାକୁଦ ଡ୍ୟାମ୍ରୁ ବର୍ତ୍ତମାନ ପାଣି ଆସୁଛି, ଯଦି ଆସି ତଳତଳିଆ ଅଞ୍ଚଳରେ ଯଦି ଆସି ପହଞ୍ଚେ ତାହେଲେ ଲୋକମାନେ ଯେଉଁ ହୀନସ୍ଥା ହେବେ ତାହାର ଏକ ଜ୍ୱଳନ୍ତ ଉଦାହରଣ ଆମେ ଦେଖିବା। ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପଟୁଣିଆ ପଞ୍ଚାୟତର ଜେମାଦେବପୁର ଗାଁରେ ଅଛୁ। ମୋର କ୍ୟାମେରା ପର୍ସନ୍କୁ ବର୍ତ୍ତମାନ କହିବି, ସେ ଦେଖେଇଦେବେ ଯେ ଦେଖନ୍ତୁ ଜେମାଦେବପୁର ପାଖରେ ଯେଉଁ ଅଛି ବିରୂପା ନଦୀର ଶାଖା ଗେଙ୍ଗୁଟି ନଦୀ, ସେ ଗେଙ୍ଗୁଟି ନଦୀର ନଦୀ ଆସ୍ତେ ଆସ୍ତେ ଫୁଲିବା ଆରମ୍ଭ କଲାଣି ଏବଂ ଆଜି ସକାଳୁ ଏଇଠିକାର ଯେଉଁ ଅଛି ଚାଷ ଜମି ଅଛି, ଚାଷ ଜମିରେ ମଧ୍ୟ ଜଳମଗ୍ନ ହେଲାଣି। ନଳିତା କୁହନ୍ତୁ, ଧାନ ଚାଷ କୁହନ୍ତୁ, ଧାନ ତ ସମ୍ପୂର୍ଣ୍ଣ ବୁଡ଼ିଗଲାଣି, ନଳିତା ବି ଅଧାଅଧି ସବୁ ବୁଡ଼ିବା ଅବସ୍ଥାରେ ହେଲାଣି। ଆଉ କିଛି ସମୟ ପରେ ସେଗୁଡ଼ା ଯଦି ଶୋଇଯିବ ତାହେଲେ ହେଉଛି ନଳିତା ବି ନଷ୍ଟ ହୋଇଯିବ। ମୋ ଗଣରେ ଅଛନ୍ତି ବର୍ତ୍ତମାନ ଏଇ ଜେମାଦେବପୁର ଗ୍ରାମର ଅଧିବାସୀମାନେ ଅଛନ୍ତି, ଆମେ ସିଧାସଳଖ ଯିବା ତାଙ୍କ କତିକି ଯିବା, ଆଲୋଚନା କରିବା। ବର୍ତ୍ତମାନ ଏଇ ଯେଉଁ ଅଛି ପାଣି ଅଛି, ମୋ ସାର୍ ଆପଣ କୁହନ୍ତୁ, ଆପଣଙ୍କ ଗାଁରେ ଯେତେବେଳେ ଆସି ପାଣି ସବୁ ବର୍ଷ ତ ଦେଖୁଛନ୍ତି, ବନ୍ୟା ଦେଖୁଛନ୍ତି, ଏବେ ସରକାର ଡିକ୍ଲାର କଲେଣି ଯେ ମହାନଦୀରେ ଆସୁଛି ବଡ଼ ବନ୍ୟା ଆସୁଛି, ତାକୁ ନେଇ ଲୋକ କେମିତି କ'ଣ ମନରେ କ'ଣ ଭାବନା ଅଛି ବର୍ତ୍ତମାନ? ଭାବନା କ'ଣ, ଯାହା ସରକାର ତ ସେ ସହାୟତା କରିବନି, ଆମେ ତ ସବୁ ଫସଲ କ୍ଷତି ହୋଇଗଲାଣି, ଆଉ ଧାନ ତ ନଷ୍ଟ ହୋଇଗଲାଣି, ନଳିତା ଅଧା ବୁଲିଲା ଭଳିଆ ହୋଇଗଲାଣି, ମୂଳ ବି ପଚିଯିବ, ଆଉ ଆମେ ଆଉ କ'ଣ କରିବୁ? ଦେଖନ୍ତୁ ଆପଣ କେତେ ମାନେ ଚାଷ କରିଥିଲେ, ନଳିତା ହଉ ଧାନ ହଉ, ଦଶ ମାଣ ଖଣ୍ଡେ ଆମେ ଚାଷ କରିଥିଲେ, ଆଠ ଦଶ ମାଣ ଖଣ୍ଡେ ଅମଳ ଏପର୍ଯ୍ୟନ୍ତ କରିନାହାନ୍ତି? ନା, କଟା ହେଇନି, ନଳିତାଙ୍କ କଟା ହେଲେ ଧାନ ତ ବୁଡ଼ିଗଲା, ଆଉ ନଳିତାଙ୍କ କଟା ହେଲାଣି, ଆଉ ପାଣି ପଶିଲା, ଆଉ କଟା ହଉ କେମିତି ହବ? ଚାଷ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇ ନଷ୍ଟ ହେଇଯିବ ଆଉ। ଯାହା ଜଣେ ଏଇ ଜେମାଦେବପୁର ଅଧିବାସୀ ଜଣେ କହୁଥିଲେ ଯେ ବର୍ତ୍ତମାନ ତାଙ୍କର ନଳିତା ଯାହା ସେ ଚାଷ କରିଥିଲେ ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, କିନ୍ତୁ ମୋ ଗଣରେ ଅଛନ୍ତି ଆଉ ଜଣେ ଯୁବକ ଅଛନ୍ତି ଜେମାଦେବପୁରର ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରିବା। ଦେଖନ୍ତୁ ଯେତେବେଳେ ବନ୍ୟା ଆସେ, ସବୁ ବର୍ଷ ବନ୍ୟା ଆସେ, କିନ୍ତୁ ଏ ବର୍ଷ ଯେତେବେଳେ ଆସୁଛି ବଡ଼ ବନ୍ୟା ଆସୁଛି, ସେ ବଡ଼ ବନ୍ୟାକୁ ଦେଖିକି ବର୍ତ୍ତମାନ ଗ୍ରାମର ଅଧିବାସୀମାନେ କେମିତି କ'ଣ ଆତଙ୍କିତ ଅଛନ୍ତି ନା କେମିତି କ'ଣ ସେମାନେ ଚଳିବେ ବୋଲି ଅଛନ୍ତି? ନିଶ୍ଚିନ୍ତ ଭାବରେ ବଡ଼ ଆକାରରେ ବନ୍ୟା ଆସିବ ମାନେ ଲୋକମାନେ ଯାହା ହେଲେ ଆତଙ୍କିତ ହେବା କଥା ହିଁ ହେବେ। ତାପରେ ଆମର ତ ଏଠି ପ୍ରତ୍ୟେକ ବର୍ଷ ବନ୍ୟା ଆସେ, ଗାଁ ଭିତରେ ପାଣି ପଶେ, ବନ୍ଧ ବାଡ଼ ସବୁ ବୁଡ଼ିଯାଏ, ଚଳପ୍ରଚଳ କରିବା ପାଇଁ ଅସୁବିଧା ହୁଏ, ଲୋକମାନେ ବହୁତ ହୀନସ୍ଥାରେ ରୁହନ୍ତି। ଆମ ଏ ଜେମାଦେବପୁର ଗ୍ରାମ, ନରସିଂହପୁର ଗ୍ରାମ ବି ପୁରା ପାଣି ଘେରରେ ଆମେ ପୁରା ରହୁ। ଦେଖନ୍ତୁ ଆମେ ଯଦି କହିବା, ଯଦି ଧର୍ମଶାଳା କଥା କହିବା, ବଡ଼ଚଣା ତ ଆଫେକ୍ଟେଡ଼ ହୁଏ, କଟକ ବି ଆଫେକ୍ଟେଡ଼ ହୁଏ ଏଇ ଗେଙ୍ଗୁଟି ଦ୍ୱାରା, କିନ୍ତୁ ଏଇ ଯେଉଁ ପଞ୍ଚାୟତ ସବୁ କେତେ କେଉଁ କେଉଁ ପଞ୍ଚାୟତ ସବୁ ଧର୍ମଶାଳାର ସବୁ ଆଫେକ୍ଟେଡ଼ ହୁଏ? ଅରେକଣା ପାଖ ନାହିଁ, ସବୁ ପଞ୍ଚାୟତ ଅପେକ୍ଷା ଜେମାଦେବ ପଟୁଣିଆ ପଞ୍ଚାୟତ ବେଶୀ ଆଫେକ୍ଟ ହୁଏ, କାହିଁକିନା ସିଏ ଟିକେ ବହୁତ ତଳିଆ ଅଞ୍ଚଳ, ବହୁତ ଟିକେ ଖାଲିରେ ଅଛି, ଟିକେ ବେଶୀ ଆକାରରେ ସିଏ ଇଫେକ୍ଟ ହୁଏ। ଆ ପାଇଁ କିଛି ପ୍ରତିକାର ପାଇଁ ପ୍ରଶାସନ କ'ଣ ଗୋଟେ ଦାବି କରିଛନ୍ତି କେବେ? ନା, ସେମିତି କିଛି ଆମେ ଦାବି ହେଇଥିଲା, ଆମର ବନ୍ଧ ଦାବି ହେଇଥିଲା, ବନ୍ଧ ଯାଇକି ଘେରି ବନ୍ଧ ପାଇଁ ଦାବି ହେଇଥିଲା, ତାପରେ ସମ୍ପୂର୍ଣ୍ଣ ଭାବରେ ହେଇନି, କିଛି ହେଇଛି, ଆଉ ଯେଉଁଗୁଡ଼ା ନହେଇଛି ସେଇ ସବୁ ଅସୁବିଧା କରୁଛି ଆଉ। ଦେଖନ୍ତୁ ଏଠି ଯେତେବେଳେ ସାଧାରଣତଃ ଚାଷ କହିଲେ ଏଠିକାର ହେଉଛି ଲୋକମାନେ ନଳିତା ଚାଷ ଉପରେ ବେଶୀ ନିର୍ଭର କରନ୍ତି, କିନ୍ତୁ ନଳିତା ଯେତେବେଳେ କରିଛନ୍ତି ପାଟ ମଝିରେ ନଳିତା ଅଛି, ସେ ତ ସବୁ ଅମଳ କରିବା ପାଇଁ ଆଉ ତାଙ୍କୁ ସମୟ ମିଳୁଛି କି? ଆଉ କେମିତି ଆଜ୍ଞା, ପାଣି ହେଇଯିବ ତଳେ, ଅଣ୍ଟାଏ ପାଣି ଯେତେବେଳେ ହେଇଗଲା ଲୋକ ସେମାନେ ବସିଲେ ନଳିତାଟା କାଟିବ ତଳୁ, ଆଉ ନଳିତା ନଷ୍ଟ ହେବ, ଯଦି ରହିବ ନହେଲେ ନଷ୍ଟ ହେବ ଆଉ। ପାଣି ବହୁତ ଆଗରେ ଆସିଲେ ଉପରୁ ନଳିତା ବୁଡ଼ିଗଲେ, ମଗ ପଚିଗଲେ ସରିଲା, ନଷ୍ଟ ହେଇଯିବ ଆଉ। ଆଉ ମୋ ଗଣରେ ଅଛନ୍ତି ବି ବର୍ତ୍ତମାନ ଅଛନ୍ତି, ଆଉ ଜେମାଦେବପୁରର ଅଧିବାସୀ ବି ଅଛନ୍ତି, ଆପଣ କୁହନ୍ତୁ ଯେତେବେଳେ ମଉସା ଆପଣ ତ ବହୁତ ବନ୍ୟା ଦେଖିଛନ୍ତି, ସରକାର ଏଥରିକ ଘୋଷଣା କରିଛନ୍ତି ଯେ ଏଇ ଯେଉଁ ବନ୍ୟାଟି ଆସୁଛି ମହାନଦୀରେ ସବୁଠାରୁ ବଡ଼ ବନ୍ୟା ହେବ ବୋଲି, ଏଇ ବନ୍ୟାକୁ ଦେଖିକି ଆପଣ କେମିତି ଅଛନ୍ତି ବର୍ତ୍ତମାନ? ରହିବୁ କ'ଣ, ଖାଲି ଇଏ ଲୋକ କହୁଛନ୍ତି, ସରକାର କହୁଛନ୍ତି, ସିନା ଆମ ପାଖରୁ କିଛି ଆସୁନାହିଁ। ଏଇ ଯେଉଁ ଘେରି ବନ୍ଧ ହେବା କଥା କହିଲେ, ସେ ଘେରି ବନ୍ଧ ସେମିତି ଆମେ ପିଲାଦିନୁ ଶୁଣି ଶୁଣିକି ଆଉଛୁ, ସେ କିଛି ନାହିଁ। ଆଉ ଇଏ ଯେଉଁ ଫଡ଼ଗେଟ୍ ହେବ ବୋଲି ଏଠି ବକାଣ୍ଡାକୁ ହେଇଛି ଯେ, ସେ କିଛି ନୁହଁ, ସବୁବେଳେ ବର୍ଷା ପାଣି ପଶୁଛି ବାହାରୁଛି, ସେ ନଳିତା ବୁଡ଼ିଗଲାଣି କେତେକ ଅଛି, ଆଉ ବିଲ ସାତ ଆଠ ଏକର ଜମି ନଳିତା ଆଉ ଧାନ ବି ଥିଲା, ଧାନ ସବୁ ବୁଡ଼ିକିରି ନଷ୍ଟ ହେବା ଗଲାଣି। ପୁଣି ଆମେ ଶୁଣୁଛୁ ଯେ ଛତିଶଗଡ଼ ପାଣି ଯେତେବେଳେ ଛାଡ଼ୁଛି, ସେମାନେ ଇଏ ବନ୍ଧ ଉପରେ ରାସ୍ତା ଉପରେ ପ୍ରାୟ ଅଣ୍ଟାଏ ପେଟେ କି ଛାତିଏ ପାଣି ହେବ, ତା ଠିକ୍ ଟିକେଲା ନାହିଁ। ତେଣୁ ସମସ୍ତଙ୍କର ମନରେ ଅଶାନ୍ତି ଯେ ସରକାର ଏମିତି କରୁଛି, ଆମ କଥା କେହି ଶୁଣୁନାହାନ୍ତି ନା କେହି ଜାଣୁନାହାନ୍ତି।
ଦେଖନ୍ତୁ ଯେତେବେଳେ ଗାଁ ଗାଁ ଭିତରେ ଘରେ ଘରେ ପାଣି ପଶିଯାଏ ନା ହେଉଛି ଖାଲି ଗାଁ ରାସ୍ତା ଗାଁ ଭିତରେ ଘରେ ଘରେ ଅନେକ ଲୋକଙ୍କର ପଶେ କେତେକ ରହିଛି କେତେକ ଲୋକଙ୍କର ରହେ ସେ କିଛି ନୁହଁ ସେ ତା ଦେହରେ ଯାଇକି ଆଡ଼ଜଷ୍ଟ ହେଇକି ରୁହନ୍ତି ଖାଇବାକୁ ବି ପାଆନ୍ତି ନାହିଁ ସେ ସରକାର ବି କିଛି କିଏ ଶୁଣିବାର ନାହିଁ ନା ଦେବାର ନାହିଁ ଦେଖନ୍ତୁ ଆସୁଛି ଯେତେବେଳେ ବଡ଼ ବନ୍ୟା ମହାନଦୀରେ ଶାଖା ନଦୀ ଗେଙ୍ଗୁଟିରେ ବି ଆସିବ ବନ୍ୟାଟା ଆସିବ ଯାହା ବି ଆପଣ କହୁଥିଲେ ବର୍ତ୍ତମାନ ଘରେ ଘରେ ପାଣି ପଶିବ ସେଥିପାଇଁ ପ୍ରଶାସନ ସ୍ଥାନୀୟ ପ୍ରଶାସନ ବ୍ଲକ ପ୍ରଶାସନ କୁହନ୍ତୁ ସରପଞ୍ଚ କୁହନ୍ତୁ କେହି ଆସିକି ଗାଁରେ କେବେ କେହି ଆସୁନାହାନ୍ତି ସରପଞ୍ଚ ଆସୁନାହାନ୍ତି ନା ବ୍ଲକ ସ୍ତରରେ କେହି ଆସୁନାହାନ୍ତି କି ଚେୟାରମ୍ୟାନ୍ କେହି ତ ଏଠିକି ନେଉନାହାନ୍ତି ଆଉ ସବୁ ହାହତାଶ ହେଇକି ପଡ଼ିଛନ୍ତି ଆଉ ଲୋକ କ'ଣ କରିବେ ଭାବିକି ରହୁଛନ୍ତି ମୋ ଗହଣରେ ଅଛନ୍ତି ବର୍ତ୍ତମାନ ଅଛନ୍ତି ଏଇଠି ଆମେ ବର୍ତ୍ତମାନ ମୋର କ୍ୟାମେରା ପର୍ସନ୍କୁ କହିବି ଦେଖାଇଦେବା ପାଇଁ ଦେଖନ୍ତୁ ବର୍ତ୍ତମାନ ଯେହେତୁ ମହାନଦୀର ପାଣି ଆସିକି ବର୍ତ୍ତମାନ ଆସି ପହଞ୍ଚିଲାଣି ଗେଙ୍ଗୁଟି ନଦୀର ପାଣି ଆସି ପହଞ୍ଚିଲାଣି ଘର ଦେଖନ୍ତୁ ଘର ଅଧା ବି ଆସିକି ବୁଡ଼ିଲାଣି ବର୍ତ୍ତମାନ ସେ ଘରର ଯିଏ ଅଛନ୍ତି ଓନର ଯିଏ ଅଛନ୍ତି ସେ ଅଛନ୍ତି ମୋ ଗହଣରେ ଅଛନ୍ତି ସିଧାସଳଖ ତାଙ୍କ କତିକି ଯିବା ଦେଖନ୍ତୁ ଆପଣଙ୍କ ଘରେ ତ ପାଣି ପଶିଲାଣି ଆପଣ କେମିତି ବର୍ତ୍ତମାନ ଅଛନ୍ତି କି ପାଣିଟା ବଢ଼ୁଛି ନା କେମିତି ସ୍ଥିର ଅଛି ସାର୍ ପାଣି ବଢ଼ୁଛି ଆମେ ହଇରାଣରେ ମା ଛୁଆ ଛୁଆ ଆମେ ଏଠି ହଇରାଣରେ ରାସ୍ତା ମଝିରେ ରହୁଛୁ ଅଖା ପକେଇ ପାଲ ପକେଇକି କେଉଁଠିକି ଯିବାର ନାହିଁ ଯେତେବେଳେ ଆସୁଛି ବଡ଼ ବନ୍ୟା ଆସୁଛି ସେ ଯେ ବନ୍ୟା ଯେତେବେଳେ ଆସିବ ଆପଣଙ୍କ ଘରେ କେତେ ପାଣି ହବ ଆପଣ କେଉଁଠି ଯାଇ ରହିବେ ପାଣି ବେକେ ହେଇଯାଏ ଘର ଭିତରେ ଆଉ ଯେଉଁଠି ପାରିବୁ ବନ୍ଧୁବାନ୍ଧବ ଘରେ ଯିବୁ ଆଉ କ'ଣ କରିବୁ ନା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କେହି ଆସିଲେଣି ଆପଣଙ୍କ ପାଖକୁ ଆସିଲେଣି କେଉଁଠିକି ଯିବା ପାଇଁ ଆସିଲେଣି କିଛି କହୁନାହାନ୍ତି ନା କିଛି କହୁନାହାନ୍ତି ଆମେ ହଇରାଣ ଅସୁବିଧାରେ ରହୁଛୁ ଆଉ କାନ୍ଦିବ ବି କିଛି ଯାହା କହୁଥିଲେ ଯେ ବର୍ତ୍ତମାନ ସେ ହଇରାଣ ଅସୁବିଧାରେ ରହୁଛନ୍ତି ଆଉ ଆମେ ସିଧାସଳଖ ଯିବା ଆଉ ଯେତେବେଳେ ସବୁ ପଞ୍ଚାୟତରେ ସରକାରଙ୍କ ତରଫରୁ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ ପଟୁଣିଆରେ କାହିଁକି ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ରହି ଯେତେବେଳେ ସବୁ ଜାଗା ଯେତେବେଳେ ସବୁ ଗାଁ ଯେତେବେଳେ ଆମେ ବୁଲିଛୁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠିକାରେ ଇଫେକ୍ଟେଡ଼ ଗାଁ ଗୁଡ଼ିକ ସେଥିରେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ କିନ୍ତୁ ଆପଣ କୁହନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ ଆପଣଙ୍କ ଗାଁ ପାଖରେ କେଉଁଠି ଅଛି ବାତ୍ୟା ଆମର ଏଇଠି ପଟୁଣିଆରେ ଅଛି ପଞ୍ଚାୟତରେ ବୋଧେ ଅଛି ଆମ ପଞ୍ଚାୟତ ଯେଉଁ ଗାଁ ସେ ପଟୁଣିଆ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଏମିତି ନା ବନ୍ୟା ସେଇଟା ନା ନା ଏଇଟା ଗୋଶାଳା ଅଛି ସେଠି ହଁ ଗୋଶାଳା ତାହେଲେ ଆପଣମାନେ ଯେତେବେଳେ ଯାଆନ୍ତି ସବୁ ପରିବାର ଧରିକି କେଉଁଠିକି ସବୁ ଯାଆନ୍ତି ଆମେ କେଉଁଠି ପାହାଡ଼ ପାହାଡ଼ କଣ୍ଟିଟା ପାହାଡ଼କୁ ପଳାଉ ଉଞ୍ଚା ଜାଗା ଦେଖି ନହେଲେ ବନ୍ଧୁବାନ୍ଧବ ଘର ଦେଖି କେଉଁଠି ଭଲ ବନ୍ଧୁବାନ୍ଧବ ଗାଈ ଗୋରୁ ସବୁ କେଉଁଠି ରଖନ୍ତି ଗାଈ ଗୋରୁ ସବୁ ନେଇଯାଉ ସାଙ୍ଗେ ପାହାଡ଼କୁ ନେଇଯାଉ ଯାହା କହୁଥିଲେ ଯେ ବର୍ତ୍ତମାନ ଏଇ ଜେମାଦେଇପୁରର ଅଧିବାସୀମାନେ କହୁଥିଲେ ସେମାନେ ଯଦି ବନ୍ୟା ତାଙ୍କର ପ୍ରତିବର୍ଷ ତ ଆସେ ଏ ବର୍ଷ ଯଦି ବଡ଼ ବନ୍ୟା ଯଦି ଆସେ ତାହେଲେ ସେମାନେ ପାହାଡ଼କୁ ପଳାଇବେ ତାଙ୍କ ଗାଈ ଗୋରୁ ଗୃହପାଳିତ ପଶୁକୁ ଧରି ସେମାନେ ପାହାଡ଼କୁ ନିକଟସ୍ଥ ପାହାଡ଼କୁ ପଳାଇବେ ଯେହେତୁ ଏ ଗାଁରେ ଗୋଟେ ବନ୍ୟା କିମ୍ବା ବାତ୍ୟା ଆଶ୍ରୟସ୍ଥଳୀ ନାହିଁ ସେମାନେ ବାଧ୍ୟ ହୋଇ ବନ୍ଧୁବାନ୍ଧବ ଘର କିମ୍ବା ପାହାଡ଼ରେ ଯାଇ ଆଶ୍ରୟ ନେବେ ଯାଜପୁର ଧର୍ମଶାଳାରୁ ଆନନ୍ଦ ମରଣା ଅର୍ଗସ୍ ନ୍ୟୁଜ୍